ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଏବଂ ଶିକ୍ଷକ ଶିକ୍ଷାକୁ ଘରୋଇକରଣ, ବ୍ୟବସାୟୀକରଣ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସ ଆମେ ଏଆଇଡିଏସ୍ଓ ପକ୍ଷରୁ ପାଳନ କରୁଛୁ। ସେହି ଉପଲକ୍ଷେ ଆଜି ଆମେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଏକ ଦାବିପତ୍ର ଦେବା ପାଇଁ ଆସିଛୁ। କ'ଣ ଅସୁବିଧା ଲାଗି? ଗତ ସେପ୍ଟେମ୍ବର 13 ତାରିଖ ଦିନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ନୋଟିସ୍ ଯାଇଛି ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଏବଂ ଡିଗ୍ରୀ କଲେଜମାନଙ୍କୁ ଯେ ଯେଉଁମାନେ Integrated Teacher Education Programme adopt କରିବା ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ପିଲାମାନଙ୍କ ଠାରୁ ପ୍ରତିବର୍ଷ 45,000 ଟଙ୍କା କୋର୍ସ ଫି ଆଦାୟ କରିବେ ଏବଂ ଅତିଥି ଅଧ୍ୟାପକରେ ଚୁକ୍ତି ଭିତ୍ତିକ ଅଧ୍ୟାପକ ନିଯୁକ୍ତି କରିବେ ଏବଂ ସେମାନେ ଯେଉଁ ଦରମା ପାଇବେ, ତା ପିଲାଙ୍କ ଠାରୁ ଆଦାୟ ହୋଇଥିବା ଟଙ୍କାରୁ ହିଁ ପାଇବେ। ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଆର୍ଥିକ ଦାୟିତ୍ୱରୁ ଓହରି ଗଲେ। ଏବଂ ଅନ୍ୟପଟରେ ରାଜ୍ୟରେ ଜାଣିଥିବେ, ଯେଉଁ ବି ଏଡ଼୍ କଲେଜ ଅଛି, 15ଟି ସରକାରୀ ବି ଏଡ଼୍ କଲେଜ ଅଛି ଏବଂ ଅନ୍ୟାନ୍ୟ ସିଟି କଲେଜ ବି ଅଛି। ତେଣୁ ସେଗୁଡ଼ାକରେ ସମ୍ପୂର୍ଣ୍ଣ ଭାବରେ ସରକାର ତାର ଦାୟିତ୍ୱ ନେଉଥିଲେ, କିନ୍ତୁ ସେଗୁଡ଼ାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ, ବ୍ୟବସାୟୀକରଣ ପ୍ରକ୍ରିୟା ଭିତରକୁ ଠେଲି ଦିଆଗଲା। ପ୍ରକାରାନ୍ତରେ ସରକାର ଶିକ୍ଷକ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟ କରିବା ପାଇଁ, ଘରୋଇକରଣ କରିବା ପାଇଁ ଯୋଜନା କଲେ, ନିଷ୍ପତ୍ତି କଲେ। ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆମେ ଦାବି କରୁଛୁ, ସରକାର ତୁରନ୍ତ ଏଇ ନୋଟିସକୁ ପ୍ରତ୍ୟାହାର କରନ୍ତୁ। ଶିକ୍ଷକ ଶିକ୍ଷା ପରିଚାଳନା ପାଇଁ ସରକାର ସମସ୍ତ ଦାୟିତ୍ୱ ବହନ କରନ୍ତୁ। ଚୁକ୍ତିଭିତ୍ତିକ ଅଧ୍ୟାପକ ନିଯୁକ୍ତି ନିଷ୍ପତ୍ତି ବାତିଲ କରନ୍ତୁ ଏବଂ ଯେଉଁ ଅଧ୍ୟାପକମାନେ ନିଯୁକ୍ତି ପାଇବେ, ସେମାନଙ୍କୁ ନ୍ୟାୟସଙ୍ଗତ ଦରମା ମର୍ଯ୍ୟାଦା ଦିଆଯାଉ। 45,000 ଟଙ୍କା କୋର୍ସ ଫି ସଂଗ୍ରହ ବନ୍ଦ କରାଯାଉ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନ ଗୁଡ଼ିକର ପରିଚାଳନା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଉ। ବିଶେଷ କରି ଶିକ୍ଷକ ଶିକ୍ଷା ଏବଂ ସମଗ୍ର ଶିକ୍ଷା ବ୍ୟବସ୍ଥାର ଘରୋଇକରଣ, ବ୍ୟବସାୟୀକରଣକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ସୂଚାଇ ଦେବାକୁ ଚାହୁଁଛୁ, ସରକାର ଏଇ ଯେଉଁ ନୋଟିସ୍ ଦେଇଛନ୍ତି, ତାହା ଜାତୀୟ ଶିକ୍ଷାନୀତି 2020କୁ ଭିତ୍ତି କରିକି। ଜାତୀୟ ଶିକ୍ଷାନୀତି 2020 କହୁଛି, 2030 ମସିହା ସୁଦ୍ଧା ସମସ୍ତ ଶିକ୍ଷକ ଶିକ୍ଷା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଭାବରେ ଚାଲିବ। କିନ୍ତୁ ତା ସହିତ ଆମ ସରକାର ଯୋଡ଼ିଦେଲେ ଯେ ସେଇ ଯେଉଁ ଚାଲିବ, ସେଥିରେ ସରକାର ଦାୟିତ୍ୱ ନେବେନି, ଛାତ୍ରଛାତ୍ରୀମାନେ ସମସ୍ତ ବ୍ୟୟଭାର ବହନ କରିବେ। ତେଣୁ ଜାତୀୟ ଶିକ୍ଷାନୀତି 2020କୁ ମଧ୍ୟ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଆମେ ଆରମ୍ଭ ଦିନରୁ ହିଁ ଦାବି କରୁଛୁ, ଆଜି ମଧ୍ୟ ଦାବି କରୁଛୁ।